ଗତକାଲି ଗୋଟିଏ ବିବୃତି ଗଣମାଧ୍ୟମରେ ଆସିଲା, ଦେଖିଲୁ ଆମେ। ଘରୋଇ ବିଭାଗର ରାଷ୍ଟ୍ରମନ୍ତ୍ରୀ ଶ୍ରୀଯୁକ୍ତ ଦିବ୍ୟଶଙ୍କର ମିଶ୍ରଙ୍କର ବିବୃତି। ସେ ବିବୃତିଟି ପଢ଼ିଲା ପରେ ଆମର ପ୍ରତିକ୍ରିୟା ହେଲା, ଯଦି ଗୋଟିଏ ଶବ୍ଦରେ କୁହାଯିବ କଥାଟି କ'ଣ ନା ନୁଖୁରା କଥା। ଏ ଯେତିକି ହାଲୁକା ସେତିକି ଅର୍ଥହୀନ। ମୁଁ ଆପଣଙ୍କୁ କେତୋଟି କଥା ଅବତାରଣା କରିବା ପାଇଁ ଚାହେଁ। ପ୍ରଥମ କଥା ହେଲା, ଆପଣମାନେ ସମସ୍ତେ ଅବଗତ, ଆମର ଦିୱାନୀ ଆଇନ କହୁଛି, ସିଭିଲ ଲ, ଯେ ଯଦି କୌଣସି ଅଭିଯୋଗ ସ୍ପଷ୍ଟ ଏବଂ ନିର୍ଦ୍ଦିଷ୍ଟ ଭାବରେ ଖଣ୍ଡିତ ନ ହୁଏ ବା ଖଣ୍ଡନ କରା ନଯାଏ, ତାହା ସ୍ୱୀକାରୋକ୍ତି ଭାବରେ ଗ୍ରହଣ କରାଯିବ। ମନ୍ତ୍ରୀ ମହୋଦୟଙ୍କର ବିବୃତି, ତାଙ୍କ ବିରୋଧରେ ଆସିଥିବା କୌଣସି ଅଭିଯୋଗକୁ ନିର୍ଦ୍ଦିଷ୍ଟ ଭାବରେ ଖଣ୍ଡନ କରିବାର ଆମେ ଦେଖୁନାହୁଁ। କ'ଣ ତାଙ୍କ ବିରୁଦ୍ଧରେ ଅଭିଯୋଗ? ଅଭିଯୋଗ ଏକ, ଆପଣ ହତ୍ୟାକାରୀ ଅଭିଯୁକ୍ତ ଗୋବିନ୍ଦ ସାହୁ ଏବଂ ଅଧ୍ୟାପିକା ସ୍ୱର୍ଗତା ମମିତା ମେହରଙ୍କୁ ଆପଣଙ୍କର ରାୟପୁର ବାସଭବନରେ ଡାକି ଗୋଟିଏ ବୁଝାମଣାର ଉଦ୍ୟମ କରିଥିଲେ, ସେ ବିଷୟରେ କହିଛନ୍ତି? କହିନାହାନ୍ତି, ଖଣ୍ଡନ କରିନାହାନ୍ତି। ଅଭିଯୋଗ ଦୁଇ, ଆପଣ ଥରେ ନୁହେଁ ଏକାଧିକ ବାର ମହାଲିସ୍ଥିତ ସନ୍ସାଇନ୍ ଶିକ୍ଷାନୁଷ୍ଠାନରେ ରାତ୍ରି ଯାପନ କରୁଥିଲେ, ନିର୍ଦ୍ଦିଷ୍ଟ ଭାବରେ ଏ ଅଭିଯୋଗକୁ ଖଣ୍ଡନ କରିଛନ୍ତି? କରିନାହାନ୍ତି। ଅଭିଯୋଗ ତିନି, ଆପଣ ଏ ଜଘନ୍ୟ ହତ୍ୟାକାଣ୍ଡ ଘଟିଲା ପରେ ଅର୍ଥାତ୍ ଅକ୍ଟୋବର 8 ପରେ ଗୋବିନ୍ଦ ସାହୁଙ୍କ ସହ ବାର୍ତ୍ତାଳାପ କରିଥିଲେ, ଯାହାର ଅଡ଼ିଓ କ୍ଲିପ୍ ପୋଲିସକୁ ଦିଆଯାଇଛି। ଏହାର କୌଣସି ଗୋଟିକୁ ଆପଣ ଖଣ୍ଡନ କରିନାହାନ୍ତି। ଯେପରି କରିଛନ୍ତି, ଯାହା କରିଛନ୍ତି, ସିଏ ହେଉଛି ମାନେ ଭେଗ୍ ଡେନିଆଲ, ଅର୍ଥାତ୍ ଉପର ଠାଉରିଆ ଖଣ୍ଡନ, ତାହା ଖଣ୍ଡନ ନୁହେଁ, ତାହା ହେଉଛି ସ୍ୱୀକାରୋକ୍ତି। ଦ୍ୱିତୀୟରେ ଆପଣ କହିଛନ୍ତି ଯେ ଆପଣଙ୍କ ପରିବାର ତରଫରୁ ମାନହାନି ମକଦ୍ଦମା କରାଯାଇଛି କେତେକ ଗଣମାଧ୍ୟମ ବିରୁଦ୍ଧରେ, କାହିଁକି ଆପଣଙ୍କ ପରିବାରରେ ମକଦ୍ଦମା କଲେ ଆପଣ କଲେ ନାହିଁ? ଆମର ଫୌଜଦାରୀ ଆଇନ କହୁଛି, ସିଆର୍ପିସି, ଯେ ଯାହାଙ୍କର ମାନହାନି ଘଟିଥିବ ସିଏ ହିଁ ମକଦ୍ଦମା କରିପାରିବେ। ସେକ୍ସନ୍ 1992 ଅଫ୍ ସିଆର୍ପିସି, ଦିସ୍ ଇଜ୍ କ୍ଲଜ୍ 1, ଦି ପର୍ସନ୍ ଆଫେକ୍ଟେଡ୍। ଆପଣ ତ ପର୍ସନ୍ ଆଫେକ୍ଟେଡ୍, ଆପଣ ତ କରିନାହାନ୍ତି। ଏହା କ'ଣ ଆଇନ ସମ୍ମତ? ଏହା ଆଇନ ସମ୍ମତ ନୁହେଁ। ହଁ, ଆପଣ ସେଇ 199 ଧାରାର କ୍ଲଜ୍ 2 କହୁଛି ସିଆର୍ପିସିର, ଯେ ମାନହାନି ଘଟିଥିବା ବ୍ୟକ୍ତି ଜଣକ ଅନେକ ଅନେକଙ୍କ ମଧ୍ୟରେ ଯଦି ଜଣେ ମନ୍ତ୍ରୀ ହୋଇଥାନ୍ତି, ତାହେଲେ ତାଙ୍କ ବିରୁଦ୍ଧରେ ସରକାର ସେସନ୍ସ କୋର୍ଟରେ ମକଦ୍ଦମା
କରିପାରିବେ ମୁଖ୍ୟମନ୍ତ୍ରୀଙ୍କର ଅନୁମତି ନେଇ ଆପଣଙ୍କ ମନ୍ତ୍ରୀ ଆପଣଙ୍କର ମାନହାନି ଘଟିଛି ଆପଣ ଅଭିଯୋଗୁଛନ୍ତି କାହିଁ ଆପଣଙ୍କ ପାଇଁ ସରକାର ସେସନ୍ସ କୋର୍ଟରେ କଲେ କି କଲେ ନାହିଁ ତାର ଅର୍ଥ ସରକାର ଆପଣଙ୍କ ସହିତ ସହମତ ନୁହନ୍ତି ଆପଣ ଏକାକୀ ଆପଣ ନିସଙ୍ଗ ତୃତୀୟ ଆପଣ ଜାଣନ୍ତି ମାଳମାଳ ଉଦାହରଣ ଅଛି ଅଭିଯୁକ୍ତ ମାନେ ଦାବି କରନ୍ତି ଯେ ଆମେ ନିରୀହ ଆମେ ନିର୍ଦ୍ଦୋଷ କିନ୍ତୁ ତାର ପରବର୍ତ୍ତୀ ସମୟରେ ତଦନ୍ତ ପ୍ରମାଣିତ କରେ ଯେ ସେମାନେ ହିଁ ଦୋଷୀ ସମ୍ପୂର୍ଣ୍ଣ ଦୋଷୀ ମୁଁ ଅଧିକ ଉଦାହରଣ ଦେଇ ଭାରାକ୍ରାନ୍ତ କରିବାକୁ ଚାହେଁ ନା ଯୋଡ଼ିଏ ବହୁଚର୍ଚ୍ଚିତ ଉଦାହରଣ ଆପଣଙ୍କୁ ଦେବା ପାଇଁ ଚାହେଁ ରାମ ରହିମ କେସ୍ ଏବଂ ଆଶାରାମ ବାପୁଙ୍କ କେସ୍ ପ୍ରଥମରୁ ଏ ଦୁଇ ଜଣ ମହାମନିଷୀ ନିଜକୁ ସମ୍ପୂର୍ଣ୍ଣ ଦୋଷମୁକ୍ତ ବୋଲି ଦାବି କରୁଥିଲେ କିନ୍ତୁ ତଦନ୍ତ ପ୍ରମାଣ କଲା ଯେ ଏମାନେ ହିଁ ଦୋଷୀ ଏବଂ ଦଣ୍ଡ ପାଇଲେ ଦଣ୍ଡ ଭୋଗୁଛନ୍ତି ତେଣୁ ଆପଣଙ୍କର ଏ ଯେଉଁ ବିଳାପ ମୁଁ ଦୋଷୀ ନୁହେଁ ମୁଁ ରାଣ ଖାଉଛି ମା ମାଣିକେଶ୍ୱରୀଙ୍କ ନାଁରେ କହୁଛି ଇଏ ତୁଚ୍ଛା ପିଲାଳି ଆମେ ବ୍ୟତୀତ କିଛି ତାପରେ ଆପଣ କେତୋଟି ଗଣମାଧ୍ୟମ ବିରୋଧରେ ମକଦ୍ଦମାକୁ ଯାଇଛନ୍ତି ତ ପ୍ରଶ୍ନ ହେଉଛି ଯେ ଆପଣ ପ୍ରେସ୍ ସ୍ୱାଧୀନତା ଉପରେ ଆକ୍ରମଣ କରୁନାହାନ୍ତି କି ଏହା କ'ଣ ପ୍ରେସ୍ ସ୍ୱାଧୀନତା ଉପରେ ଆକ୍ରମଣ ନୁହେଁ ଏହା କ'ଣ ଗଣତନ୍ତ୍ରର କଣ୍ଠରୋଧ କରିବାର ଉଦ୍ୟମ ନୁହେଁ ଏହା କ'ଣ ଧମକ ଦେଇ ବିରୋଧୀଙ୍କୁ ଚପେଇ ଦେବା ପାଇଁ ଅପଚେଷ୍ଟା ନୁହେଁ ଏବଂ ସବୁଠୁ ବଡ଼ କଥା ହେଲା ଯେ ଏହା କେବଳ ଏହା ହେଉଛି କ୍ଷମତାର ଅହଂ କ୍ଷମତା ଅହଂ ଦ୍ୱାରା ପରିଚାଳିତ ହୋଇ ଆପଣ ଏପରି ଦୁର୍ଭାଗ୍ୟଜନକ ନିଷ୍ପତ୍ତି ନେଇଛନ୍ତି କଂଗ୍ରେସ କେବଳ ଆକୁ ନାପସନ୍ଦ କରେ ନା କଂଗ୍ରେସ ଆକୁ ନିନ୍ଦା କରେ କଠୋର ଭାବରେ ଏହାକୁ ନିନ୍ଦା କରେ ଇଏ ଉଦ୍ୟମ ତାପରେ ଆଉ ଗୋଟିଏ କଥା ସାଧାରଣ ଭାବରେ ମୋତେ ସ୍ପର୍ଶ କରୁଛି ପ୍ରତ୍ୟେକ ସଚେତନ ବ୍ୟକ୍ତିଙ୍କୁ ସ୍ପର୍ଶ କରୁଛି ଆପଣଙ୍କୁ ନିଶ୍ଚିତ ସ୍ପର୍ଶ କରୁଛି ମୋ କଥାଟି ହେଲା ମନ୍ତ୍ରୀ ମହୋଦୟ କହିଛନ୍ତି ଦୋଷ ପ୍ରମାଣ କର କା ଉଦ୍ଦେଶ୍ୟରେ କହିଛନ୍ତି ଯେଉଁ ଅଭିଯୋଗ ଆଣୁଛନ୍ତି ବିରୋଧୀ ଅଭିଯୋଗ ଆଣୁଛନ୍ତି ଗଣମାଧ୍ୟମ ତରଫରୁ ଅଭିଯୋଗ ଆସୁଛି ଦୋଷ ପ୍ରମାଣ କରିବ ଦୋଷ ପ୍ରମାଣ କରିବା ପୁଣି ସେ ଆଇନର କଥାଟି ମୁଁ ଟିକେ ଚେତେଇ ଦେବା ପାଇଁ ଚାହେଁ ଆପଣ ଘରୋଇ ବିଭାଗର ମନ୍ତ୍ରୀ ଆଇନ ବିଷୟରେ ଅଧିକ ସଚେତନ ହେବା ବାଞ୍ଛନୀୟ କିନ୍ତୁ ଆମେ ଦେଖୁଛୁ ଭିନ୍ନ ଦୋଷ ପ୍ରମାଣ କରିବାର ଦାୟିତ୍ୱଟା କାହାର ପୋଲିସର ପୋଲିସ ବିଭାଗର ମନ୍ତ୍ରୀ କିଏ ଆପଣ ତେଣୁ ଦୋଷ ପ୍ରମାଣ କରିବାର ଦାୟିତ୍ୱ କାହାର ଆପଣଙ୍କର ଅଭିଯୁକ୍ତ କିଏ ଆପଣ ଯଦି ଜଣେ ଅଭିଯୋଗକାରୀ ଯିବ ଥାନାକୁ ଏବଂ ଥାନା ଯାଇକି ଅଭିଯୋଗ କରିବ ତାକୁ ଥାନା ଅଧିକାରୀ କହିବେ ଦୋଷ ପ୍ରମାଣ କର ଯଦି ଅଭିଯୋଗକାରୀ ଦୋଷ ପ୍ରମାଣ କରିବ ତାହେଲେ ଆମର ଏତେ ଏତେ ଆଇନ କାହିଁକି କାହିଁକି ଦିୱାନି ଆଇନ ରହିଛି ଆମର ସିଆର୍ପିସିରେ ବ୍ୟବସ୍ଥା ରହିଛି ପୋଲିସର କାମ କ'ଣ ଇଏ ଅତ୍ୟନ୍ତ ଦୁର୍ଭାଗ୍ୟଜନକ ତେଣୁ ଅତି ସଂକ୍ଷେପରେ ଆମେ ଏହା କହିବାକୁ ଚାହୁଁ
दिव्य शंकर मिश्र महोदय आपण आपणकर दिव्य वचन बंद करंतु। मंत्री पदरु इस्तफा दियंतु, तदंतर सामना करंतु, निजकु निर्दोष प्रमाणित करंतु। ता नहला पर्यंत कांग्रेस आंदोलन चलीचे, कांग्रेस आंदोलन चलिब। एवं चेतावनी देवा पाई चाहे जे जो माने जी अपराध करे से केवल अपराधी नुहे, अपराध रे प्रत्यक्ष एवं परोक्ष भाव रे जो माने सौद करंती से माने होचंती आबेटर सहयोगी, से माने मध्य अपराधी। आईन तांकु छाड़ब ना, विरोधी तांकु छाड़ब ना, कांग्रेस तांकु छाड़ब ना, लोके तांकु क्षमा देवे ना। ये होचे आमर चेतावनी। मंत्री इस्तफा दियंतु, मंत्री ना आमर फौजदारी दंडविधि आईन रनिश्चे बी अनुसार मोकदमा रुजू करा जाऊ, से मोकदमार सामना करंतु, अभियोगर सामना करंतु, निजको दोषी निर्दोष प्रमाणित कर। धन्यवाद। तार प्रमाण पुलिस दिआइछि ते तापरे आठ तारीख रे घटना घटिला। आठ तारीख परे से गोविंद साहू को सहित, गोविंद साहू मंत्री को सहित कथाबार्ता होइछंती किछु समय धरी। तार ऑडियो थिला तांको परिवार तांको पाइची, परिवार पाकर थिला से माने पुलिस को देइछंती। ये अब तो एलिगेशंस नॉट स्पेसिफिकली डिनाइड आर डीम्ड टू बी टेकन एज एडमिशन, दिस इज व्हाट द सिविल लॉ सेज।